ସବୁବେଳେ ତ ମା ଶୁଣୁଛନ୍ତି, ମାନେ ସକାଳୁ ଆସିଲେ ମାନେ ଆମେ ଯେତେ ବିଘ୍ନ ଅଛି ସବୁ ମାନେ ରିଷ୍ଟ ହେଇଗଲା, ଖଣ୍ଡନ ହେଇଗଲା। ଆମେ ସବୁବେଳେ ଦର୍ଶନ କରୁଛୁ ମାନେ ମାଙ୍କର ଆମ ଉପରେ ପ୍ରଭାବ ଅଛି। ମାଙ୍କ ପାଖରେ ସବୁଦିନ ଯୋଉ ଆସିଲୁ ମାନେ ଦର୍ଶନ କଲୁ, ମାଙ୍କୁ ଦର୍ଶନ କରିସାରିଲା ପରେ ମାଙ୍କୁ ଏତିକି କହୁ ମାନେ ମା ଆମ ପରିବାର ହଉ ଏ ଦେଶର ହଉ ଉନ୍ନତି କରନ୍ତୁ। ପ୍ରାୟତଃ କେନ୍ଦ୍ରାପଡ଼ାରେ ଦର୍ଶନ ମାଙ୍କର ପ୍ରାୟତଃ ସ୍ନାନ ସରିଛି, ଦେଶ ମଧ୍ୟ ସରିବା ସରିବା ଉପରେ, ତେବେ ତାପରେ ମାଙ୍କର ଆଳତି ଦର୍ଶନ ହବ। ଯଦିଓ ଶୀତ ଟିକେ ପଡ଼ିଛି, ବିଳମ୍ବ ହେଇଛି, କିନ୍ତୁ ତଥାପି ଭକ୍ତମାନେ ଆସୁଛନ୍ତି। ଆଉ କିଛି ଦିନ ପରେ, ଆଉ କିଛି ସମୟ ପରେ ମଙ୍ଗଳ ଆଳତି ହବ, ମାଙ୍କ ପାଖରେ ଦର୍ଶନ କରିବେ। ତେବେ ମାଙ୍କର କ'ଣ କ'ଣ ସବୁ ପୂଜା ରହିଛି ଯେ ପ୍ରାୟତଃ ଯୋଉ ଭିଡ଼ ହୁଏ ପ୍ରତ୍ୟେକ ଦିନ ଶନିବାର ତ ମାଙ୍କର ପ୍ରାୟତଃ ଲୋକମାନେ ଭିଡ଼ ରହିଛି, କିନ୍ତୁ ବର୍ଷକ ମାମ କୋଉ କୋଉ ପୂଜା ସବୁ ରହିଛି ମାଙ୍କ ପାଖରେ ଲୋକ? କାଳୀ ପୂଜାରେ ବେଶୀ ଭିଡ଼ ହେଉଛନ୍ତି, କାଳୀ ପୂଜା ଯେଉଁଦିନ ଯୋଉ ମାଙ୍କର ମାନେ ପୀଠ ପୂଜା ସେଦିନ, ପ୍ରତ୍ୟେକ ଶନିବାର, ଗୁରୁବାର, ମଙ୍ଗଳବାର ପ୍ରାୟତଃ ଆମେ ଦେଖିଛୁ ଶନିବାର ଦିନ କାଳୀ ମନ୍ଦିରରେ ଯେଉଁମାନେ ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି କି ଆଖପାଖରେ କେନ୍ଦ୍ରାପଡ଼ା ସାରା, ସମସ୍ତେ ପ୍ରାୟ ଚେଷ୍ଟା କରନ୍ତି ଏଠି ଗାଡ଼ି ପୂଜା କଲେ ସମସ୍ତଙ୍କର ମଙ୍ଗଳ ହବ, କିଛି ବିଘ୍ନ ଘଟିବନି। କିଛି ଆମେ ତ ପ୍ରାୟ ବର୍ଷ ତମାମ ଯେତେବେଳେ ଦୁର୍ଗା ପୂଜା ହଉ ଗାଡ଼ି ପୂଜା କରିଥାଉ କି ଦୀପାବଳି କି ଆମେ ଯେତେବେଳେ, କିନ୍ତୁ ଏଠି ପ୍ରତ୍ୟେକ ଶନିବାର ଲୋକମାନେ ଗାଡ଼ି ପୂଜା, କିନ୍ତୁ କ'ଣ ପାଇଁ ରହିଛି? ଗାଡ଼ି ଗାଡ଼ି ପୂଜା କଲେ ସେ ଛକ ଦେହରେ ଯୋଉ ଆମର କାଗଜି ଦିଆଯାଏ, ସେ ଗାଡ଼ିର କୌଣସି ଦୁର୍ଘଟଣା ଜନିତ କେମିତି ନ ହବ, ମାଙ୍କର ଆଶୀର୍ବାଦ ରହିବ ସେ ଗାଡ଼ିରେ, ଏଇ ହେଉଛି ଯାନ୍ତ୍ରିକ ଜିନିଷ ଆଉ। ତେବେ ଭକ୍ତ ପ୍ରତୀକ୍ଷା ଦେଉଥିଲେ ତାଙ୍କର, ଆଉ ଯେ କୋଭଳି ଭାବେ ଯଦି ହବ କେବଳ ଦୁର୍ଗା ପୂଜାରେ ହଉ କି ଆମେ ସେମିତି କିଛି କହୁଛନ୍ତି ସ୍ୱତନ୍ତ୍ର ଦିନ ଆମେ ଗାଡ଼ି ପୂଜା କରିନଥାଉ, କିନ୍ତୁ ପ୍ରତ୍ୟେକ ଶନିବାର ଦିନ ଏଠି କାଳୀ ମନ୍ଦିରରେ ଗାଡ଼ି ପୂଜା ହୋଇଥାଏ, ଏବଂ ସେଇଟା ପାଇଁ ଏମିତି ବି ମନୋଭାବ ରହିଥାଏ ଭକ୍ତଙ୍କର ଯେ ମାଙ୍କ ପାଖରେ ଟିକେ କାଗଜ ଲେମ୍ବୁ ଗାଡ଼ି ତଳେ ଚଢ଼େଇଦେଲେ କି ସିନ୍ଦୁର ମାରିଦେଲେ ପ୍ରତ୍ୟେକ ଦିନ ଗାଡ଼ିର କୌଣସି ବିଘ୍ନ ଘଟିନଥାଏ। ତେବେ ଆପଣ ପ୍ରାୟତଃ ଦେଖୁଛନ୍ତି ମାଙ୍କର ଆଳତି କାର୍ଯ୍ୟକ୍ରମ ହେବା ଉପରେ, କାହିଁକିନା ପୂଜକ ଯିଏ ଥିଲେ ପୂଜକ ମହାଶୟ ପ୍ରାୟତଃ ଏଠି ସ୍ନାନ ପରେ ବେଶ ପରେ ମାଙ୍କର ଏବେ ପୁଷ୍ପ ଚଢ଼ଉଛନ୍ତି, ବେଲପତ୍ର ଚଢ଼ଉଛନ୍ତି, ପୂଜା ଆଉ କିଛି ସମୟ ପରେ ମଙ୍ଗଳ ଆଳତି ମଧ୍ୟ ଦର୍ଶନ ହବ। ମନ୍ଦିର ପାଖରେ ମଧ୍ୟ ସେପଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଠି ମଧ୍ୟ ଆପଣ ଦେଖୁଥିବେ ପ୍ରାୟତଃ ସେଠି ଆଉ କିଛି ସମୟ ପରେ ବି ଆଳତି ହବ। ଆପଣ ଦେଖୁଥିବେ ବରାପୁର ସ୍ଥିତ କାଳୀ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି ଆଉ ଟିକେ ଦେଖେଇବେ ଯେ ଫୋକସ୍ କରିବେ ମାଙ୍କର ସେ ଦୃଶ୍ୟକୁ, ମା କୋଭଳି ଭାବେ ପ୍ରାୟତଃ କେହି କେହି ଶକ୍ତିଦାୟିନୀ ଡାକନ୍ତି, କିଏ କିଏ ମା ଭଉଣୀ ତାଙ୍କୁ ଡାକନ୍ତି, କାହିଁକି ନା ସେ ହେଉଛନ୍ତି ଜଗତ ଜନନୀ ମା, ତାଙ୍କୁ ଡାକିଲେ ସେ ପ୍ରାୟତଃ ସମସ୍ତଙ୍କ ଦୁଃଖ ହରଣ କରିଥାନ୍ତି।